ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତରଫରୁ ଶହ ଶହ ଲୋକ ଆସି ମା କାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୋଇ ମା କାଳୀଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଓଡ଼ିଆଙ୍କର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ସାରା ଓଡ଼ିଶାର ଜନନାୟକ, ତାଙ୍କର ଯେଉଁ ଦେହ ଅସୁସ୍ଥ ଅଛି, ତାଙ୍କର ମେଡ଼ିକାଲ ଚିକିତ୍ସା ପାଇଁ ସେ ଯେଉଁ ଯାଇଛନ୍ତି, ମୁମ୍ବାଇ ଯାଇଛନ୍ତି। କାଲି ଯେଉଁ ଭୁବନେଶ୍ୱର ଏୟାରପୋର୍ଟରେ ଲୋକାରଣ୍ୟ ହୋଇଯାଇଥିଲା, ବିନା ଡାକରାରେ ହଜାର ହଜାର ଲୋକ ଯାଇକି ସେଠି ଉପସ୍ଥିତ ହେଇଥିଲେ ନବୀନ ବାବୁଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ। ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତରଫରୁ ଶହ ଶହ ଲୋକ ଆସି ମା କାଳୀଙ୍କ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ହୋଇ ମା କାଳୀଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଏବଂ ଦୀପ ଦାନ କରିଛନ୍ତି। ଆମର ପ୍ରିୟ ନେତା, ଓଡ଼ିଶାର ମଉଡ଼ମଣି, ଯିଏକି ଓଡ଼ିଶାର ବିକାଶ ପୁରୁଷ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଶୀଘ୍ର ଆରୋଗ୍ୟ ହୋଇ ପୁଣି ସୁସ୍ଥ ହୋଇ ପୁଣି ଓଡ଼ିଶାର ଜନସେବାରେ ନିୟୋଜିତ ହୁଅନ୍ତୁ, ଏତିକି ହେଉଛି ମା କାଳୀଙ୍କ ପାଖରେ ଆମର ପ୍ରାର୍ଥନା ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା। ନବୀନ ବାବୁଙ୍କର ଯେଉଁ ସର୍ଭିକାଲ ଆର୍ଥରାଇଟିସ୍ ପାଇଁ ଅପରେସନ୍ ହେବା ପାଇଁ ଯାଇଛନ୍ତି, ସର୍ଜରୀ ହେବ। ସାରା ଓଡ଼ିଆଙ୍କ ମନରେ ଗୋଟେ ଦୁଃଖର ମାହୋଲ ଅଛି। ତେଣୁ ଚାନ୍ଦବାଲିବାସୀଙ୍କ ତରଫରୁ ଆଜି ମା କାଳୀଙ୍କ ପାଖରେ ଦୀପଦାନ କରାଯାଇଛି। ତାଙ୍କର ଆଶୁ ଆରୋଗ୍ୟ କାମନା କରାଯାଇ ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇକି ଫେରିକି ଆସି ଓଡ଼ିଶାର ଲୋକମାନଙ୍କ ପାଇଁ ପୁନର୍ବାର କାମ କରନ୍ତୁ, ଓଡ଼ିଆଙ୍କ ପାଇଁ କାମ କରନ୍ତୁ। ସାରା ଦେଶର ଗୋଟେ ଦୁଃଖର ମାହୋଲ ଅଛି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଦେହ ଖରାପ ହୋଇଥିବାରୁ, ତେଣୁ ଆଜି ବିନା ଡାକରାରେ ଶହ ଶହ ଲୋକ ଚାନ୍ଦବାଲିର ଆସିକି ମା କାଳୀଙ୍କ ନିକଟରେ ଦୀପଦାନ କରୁଛନ୍ତି ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ଆମମାନେ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଖୁବ୍ ଶୀଘ୍ର ଭଲ ହୋଇକି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମା କାଳୀଙ୍କ କୃପାରୁ, ଦେବଦେବ ମହାଦେବ ଆଖଣ୍ଡଳମଣିଶ୍ୱରଙ୍କ କୃପାରୁ ଶୀଘ୍ର ସେ ଫେରିକି ଆସିକି ପୁଣି ତାଙ୍କ ସମାଜ ସେବାରେ ଲାଗି ପଡ଼ନ୍ତୁ, ଏତିକି ହିଁ କାମନା।